ସର୍ବପ୍ରଥମେ ଖ୍ରୀଷ୍ଟ ଯୀଶୁଙ୍କ ଅସୀମ ପ୍ରେମପୂର୍ଣ୍ଣ ଅନ୍ତରରେ ଗ୍ରେସ୍ ଫର୍ ୟୁ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଶୁଭକାମନା ଜଣାଏ। ଆଜିର ଆଲୋଚନା ପୁରାତନ ବାଇବଲର ଆଦି ପୁସ୍ତକ 5ରୁ 8 ଅଧ୍ୟାୟ ମଧ୍ୟସ୍ଥ ପ୍ରଶ୍ନ ଓ ଉତ୍ତର। ପ୍ରଶ୍ନ ନମ୍ବର 1। କାହାର ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ ହୋଇଥିଲା? କାହାର ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ ହୋଇଥିଲା? ପରମେଶ୍ୱରଙ୍କ ସାଦୃଶ୍ୟରେ। ଆଦି ପୁସ୍ତକ 5 ଅଧ୍ୟାୟ 1 ପଦ। ପ୍ରଶ୍ନ ନମ୍ବର 2। ସର୍ବପ୍ରଥମେ କେଉଁ ଦୁଇ ଜଣ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା କଥା ବାଇବଲରେ ଲେଖାଯାଏ? ସର୍ବପ୍ରଥମେ କେଉଁ ଦୁଇ ଜଣ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା କଥା ବାଇବଲରେ ଲେଖାଯାଏ? ଉତ୍ତର ହନୋକ ଓ ନୋହ। ଆଦି ପୁସ୍ତକ 5 ଅଧ୍ୟାୟ 24 ଏବଂ ଆଦି ପୁସ୍ତକ 6 ଅଧ୍ୟାୟ 9 ପଦ। ପ୍ରଶ୍ନ ନମ୍ବର 3। ସର୍ବପ୍ରଥମେ କିଏ ଅନ୍ତର୍ହିତ ହେଲେ? ସର୍ବପ୍ରଥମେ କିଏ ଅନ୍ତର୍ହିତ ହେଲେ? ଉତ୍ତର ହନୋକ। ଆଦି ପୁସ୍ତକ 5 ଅଧ୍ୟାୟ 24 ପଦ। ପ୍ରଶ୍ନ ନମ୍ବର 4। କେଉଁ ଫଳ ଖାଇଲେ ସେହିଦିନ ନିତାନ୍ତ ମରିବା କଥା ସଦାପ୍ରଭୁ ମନୁଷ୍ୟକୁ କହିଥିଲେ? କେଉଁ ଫଳ ଖାଇଲେ ସେହିଦିନ ନିତାନ୍ତ ମରିବା କଥା ସଦାପ୍ରଭୁ ମନୁଷ୍ୟକୁ କହିଥିଲେ? ସଦ୍ ବୃକ୍ଷର ଫଳ। ଆଦି ପୁସ୍ତକ 2 ଅଧ୍ୟାୟ 17 ପଦ। ପ୍ରଶ୍ନ ନମ୍ବର 5। ପୃଥିବୀରେ ସର୍ବାଧିକ ବର୍ଷ କିଏ ବଞ୍ଚିଥିଲେ ଓ ତାଙ୍କ ବୟସ ସୀମା କେତେ ଥିଲା? ପୃଥିବୀରେ ସର୍ବାଧିକ ବର୍ଷ କିଏ ବଞ୍ଚିଥିଲେ ଓ ତାଙ୍କ ବୟସ ସୀମା କେତେ ଥିଲା? ଉତ୍ତର ମଥୁସେଲହ। ସେ 969 ବର୍ଷ ବଞ୍ଚିଥିଲେ। ଆଦି ପୁସ୍ତକ 5 ଅଧ୍ୟାୟ 27 ପଦ। ପ୍ରଶ୍ନ ନମ୍ବର 6। ନୋହ ନାମର ଅର୍ଥ କ'ଣ? ନୋହ ନାମର ଅର୍ଥ କ'ଣ? ଉତ୍ତର ସାନ୍ତ୍ୱନା। ଆଦି ପୁସ୍ତକ 5 ଅଧ୍ୟାୟ 28 ପଦ। ପ୍ରଶ୍ନ ନମ୍ବର 7। କିଏ ସର୍ବପ୍ରଥମେ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ? କିଏ ସର୍ବପ୍ରଥମେ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ? ଉତ୍ତର ନୋହ। ଆଦି ପୁସ୍ତକ 6 ଅଧ୍ୟାୟ 8 ପଦ। ପ୍ରଶ୍ନ ନମ୍ବର 8। କେଉଁ କାଠରେ ନୋହ ଜାହାଜ ନିର୍ମାଣ କଲେ? କେଉଁ କାଠରେ ନୋହ ଜାହାଜ ନିର୍ମାଣ କଲେ? ଉତ୍ତର ଗୋଫର କାଠ। ଆଦି ପୁସ୍ତକ 6 ଅଧ୍ୟାୟ 14 ପଦ। ପ୍ରଶ୍ନ ନମ୍ବର 9। ନୋହଙ୍କ ପୁତ୍ରମାନଙ୍କର ନାମ କ'ଣ ଥିଲା? ନୋହଙ୍କ ପୁତ୍ରମାନଙ୍କର ନାମ କ'ଣ ଥିଲା? ଉତ୍ତର ସେମ, ହାମ ଓ ଜେଫତ। ଆଦି ପୁସ୍ତକ 6 ଅଧ୍ୟାୟ 10 ପଦ। ପ୍ରଶ୍ନ ନମ୍ବର 10। କିଏ ଜାହାଜର ପାର୍ଶ୍ୱଦ୍ୱାର ବନ୍ଦ କଲେ? କିଏ ଜାହାଜର ପାର୍ଶ୍ୱଦ୍ୱାର ବନ୍ଦ କଲେ? ଉତ୍ତର ସଦାପ୍ରଭୁ। ଆଦି ପୁସ୍ତକ 7 ଅଧ୍ୟାୟ 16 ପଦ। ପ୍ରଶ୍ନ ନମ୍ବର 11। ନୋହଙ୍କ ସମୟର ଜଳପ୍ଳାବନ କେତେ ଦିନ ପୃଥିବୀକୁ ବୁଡ଼ାଇ ରଖିଲା? ନୋହଙ୍କ ସମୟର ଜଳପ୍ଳାବନ କେତେ ଦିନ ପୃଥିବୀକୁ ବୁଡ଼ାଇ ରଖିଲା? ଉତ୍ତର 150 ଦିନ। ଆଦି ପୁସ୍ତକ 7 ଅଧ୍ୟାୟ 24 ପଦ। ପ୍ରଶ୍ନ ନମ୍ବର 12। କେଉଁ ପର୍ବତରେ ଜାହାଜ ଲାଗି ରହିଲା? କେଉଁ ପର୍ବତରେ ଜାହାଜ ଲାଗି ରହିଲା? ଉତ୍ତର ଆରାରଟ। ଆଦି ପୁସ୍ତକ 8 ଅଧ୍ୟାୟ 4 ପଦ। ପ୍ରଶ୍ନ ନମ୍ବର 13। ନୋହଙ୍କ ଜାହାଜ ଜଳପ୍ଳାବନର କେତେ ଦିନରେ ଆରାରଟ ପର୍ବତରେ ଲାଗି ରହିଲା? ନୋହଙ୍କ ଜାହାଜ ଜଳପ୍ଳାବନର କେତେ ଦିନରେ ଆରାରଟ ପର୍ବତରେ ଲାଗି ରହିଲା? ଉତ୍ତର ସପ୍ତମ ମାସର 17 ଦିନରେ। ଆଦି ପୁସ୍ତକ 8 ଅଧ୍ୟାୟ 4 ପଦ। ପ୍ରଶ୍ନ ନମ୍ବର 14। କେଉଁ ପକ୍ଷୀର ନାମ ସର୍ବପ୍ରଥମେ ବାଇବଲରେ ଲେଖାଯାଇଛି? କେଉଁ ପକ୍ଷୀର ନାମ ସର୍ବପ୍ରଥମେ ବାଇବଲରେ ଲେଖାଯାଇଛି? ଉତ୍ତର ଡାମରା କାଉ। ଆଦି ପୁସ୍ତକ 8 ଅଧ୍ୟାୟ 6 ପଦ। ପ୍ରଶ୍ନ ନମ୍ବର 15। କାପ୍ତାକୁ କେତେଥର ନୋହ ଉଡ଼ାଇଥିଲେ? କାପ୍ତାକୁ କେତେଥର ନୋହ ଉଡ଼ାଇଥିଲେ? ଉତ୍ତର
2 ଥର। ଆଦି ପୁସ୍ତକ 8 ଅଧ୍ୟାୟ 9 ପଦ ଓ 12 ପଦ। ପ୍ରଶ୍ନ ନମ୍ବର 16। କେଉଁ ବୃକ୍ଷର ନବୀନ ପଲ୍ଲବ ନେଇ କାପ୍ତା ଫେରି ଆସିଲା? କେଉଁ ବୃକ୍ଷର ନବୀନ ପଲ୍ଲବ ନେଇ କାପ୍ତା ଫେରି ଆସିଲା? ଉତ୍ତର ଜିତ ବୃକ୍ଷ। ଆଦି ପୁସ୍ତକ 8 ଅଧ୍ୟାୟ 11 ପଦ।